ସମସ୍ତଙ୍କୁ ଜୁହାର। ଆଜି ମୁଁ ବାହାରିଥିଲି କିଛି ଛୋଟ ମୋଟ ପ୍ଲାଷ୍ଟିକ ଜିନିଷ କିଣିବା ପାଇଁ। ବାଟରେ ଯାଉ ଯାଉ ପୁରୀ ବାଇପାସର ପାଣ୍ଡା ଛକ ପାଖରେ ଦେଖିଲି ପ୍ଲାଷ୍ଟିକ ବଜାରର ଗୋଟିଏ ନୂଆ ସପ୍ ଖୋଲି, ତ ଫଟାଫଟ ଗାଡ଼ିରେ ଓହ୍ଲାଇ ଚାଲିଗଲି ତା ଭିତରକୁ। ୱାଓ, ଏଠି ଦେଖନ୍ତୁ ବହୁତ ହି ଭଲ ଭେରାଇଟି ଆଉ ଭଲ ଡିଜାଇନର ଜିନିଷ ମିଳୁଛି। ଗୋଟେ ଘରେ ଯାହା ଯାହା ପ୍ଲାଷ୍ଟିକ ଜିନିଷ ଦରକାର ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଏଠି ସବୁ ଆଭେଲେବଲ୍ ଅଛି। ସବୁ ଦେଖିକି ଜାଣିପାରିଲି ଏଠି ଖାଲି ପ୍ଲାଷ୍ଟିକ ଜିନିଷ ନୁହେଁ, କିଛି କିଛି ଷ୍ଟିଲ୍ର ଜିନିଷ, ଗ୍ଲାସ୍ର ଜିନିଷ ବି ମିଳୁଛି। ତ ମୋର ଗୋଟେ ଡିସ୍ ୱାସିଂ ଗ୍ଲୋଭ୍ସ କିଣିବାର ଥିଲା, ସେଇଟା ବି ମୁଁ କିଣିନେଲି, ଆଉ ତା ସହିତ ଆଉ ଯାହା ଯାହା ଦରକାର ଥିଲା ମୁଁ କିଣିନେଲି। ତ ଏଠି ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ପ୍ଲେଟ୍, ହଟକେସ୍, ପା ପୋଛା ସବୁ ମିଳୁଛି, ଆଉ ସେଇଟା ବି ପୁଣି ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆଉ ପରି ତାର ମୌକା ଦେଖି ତା ଜିନିଷ ବି ଉଠିନି, ମୋ ଦରକାର ଜିନିଷ ତ ମୋତେ ମିଳିବ। ଯଦି ଆପଣ ଏଇ ଆଖପାଖରେ ରହୁଛନ୍ତି, ଆପଣଙ୍କ ଘର ପାଇଁ ଯଦି କିଛି ଜିନିଷ ଦରକାର ଆପଣ ଏଠି ଆସିକି ନେଇପାରିବେ। ଆଉ ଥରେ କହିଦେଉ, ଲୋକେସନ୍ଟା ହେଉଛି ପୁରୀ ବାଇପାସର ପାଣ୍ଡ୍ର ଛକରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଦେଖା ହେବା ଆଉ ଗୋଟେ ସର୍ଟ ଭିଡ଼ିଓରେ।